ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ମୁଁ ସିପ୍ରାଲି ଘୋଷ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା ଏକ ନୂଆ କବିତାଟିଏ। ଏହି କବିତାଟିର ଶୀର୍ଷକ ହେଉଛି ମୋ ଜୀବନ ଏକ ଫୁଲ ଭଳି। ଜୀବନଟି ଏକ ଫୁଲ ଭଳି, ହସି ହସାଏ ସଭିଙ୍କୁ ପ୍ରଭାତର ସୂର୍ଯ୍ୟକିରଣ ଭଳି। ପ୍ରେମ ଓ ଆଶାର ସୁଗନ୍ଧରେ ଭରେ ଜୀବନକୁ ଶାନ୍ତିର ଆଲୋକରେ। କେବେ ହସେ କେବେ କାନ୍ଦେ ପବନର ସ୍ପର୍ଶ ଭଳି, ତଥାପି ରହେ ସୁନ୍ଦର ପ୍ରଜାପତିର ଅସରନ୍ତି ରଙ୍ଗ ଭଳି। କେବେ ଅତ୍ୟନ୍ତ କଷ୍ଟ ଦେଉଥିବା କଣ୍ଟକ ଭଳି, ତ ପୁଣି କେବେ ଅମାନିଆ ଭଅଁରର ମଧୁପାଇ କରୁଥିବା ଅଜଠ ଭଳି। କାରଣ ଫୁଲ ଯେପରି ନିଜ କଷ୍ଟକୁ ଅଦୃଶ୍ୟ ରଖି ଶୋଭା ପାଏ ସବୁଜିମାର ଏହି ଆକାଶ ତଳେ, ତ ପୁଣି କେବେ ଜଗନ୍ନାଥଙ୍କର ମଥାରୁ ଝରି ପଡ଼ୁଥିବା ଆଶୀର୍ବାଦ ଭଳି। ମୁଁ ହେଉଛି ସୁନ୍ଦର ଆକାଶର ନୀଳିମା ତଳେ ଖିଲି ଖିଲି ହସି ଉଠୁଥିବା ସୁନ୍ଦର ପୁଷ୍ପଗୁଚ୍ଛ ଭଳି। ଦୁଃଖ ମଧ୍ୟରେ ଆଶା ଖୋଜି ନିଜ ଦୁଃଖକୁ ସୁନେଲି କାଞ୍ଚନର ଛାୟାଲତିମାରେ ଢାଙ୍କି ଦେଉଥିବା ଦୁଇ ଆଖି ଭଳି। ମୁଁ ହେଉଛି ଫୁଲ ଭଳି। ଧନ୍ୟବାଦ।